କେତେ ଦିନରୁ ଇଚ୍ଛା ଥିଲା ଖାସି ମାଂସର ଝୋଳ ଟିକେ ଖାଇବା ପାଇଁ। ଆଉ ଆଜି ସତକୁ ସତ ଆମ ଘରେ ଆସି 1.5 କେଜି ଖାସି ମାଂସ ପହଞ୍ଚିଗଲା। ହେଲେ ଆକୁ ଖାଇବାକୁ ହେଲେ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ହଉ ଛାଡ଼, ଅପେକ୍ଷା ତ କରିବାକୁ ପଡ଼ିବ ନା। ତ ସିଧା ମୁଁ ଚାଲିଲି, ତାକୁ ଭଲସେ ଧୋଇଦେଲି ଆଉ ମ୍ୟାରିନେଟ୍ କରିଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ସୋରିଷ ତେଲ, ଦହି ପକାଇକି ମ୍ୟାରିନେଟ୍ କରିବାକୁ ଛାଡ଼ିଦେଲି। ଆଉ ତେଲରେ ଆଳୁକୁ ଭଲସେ ଭାଜିଦେଲି। ସେଇ ତେଲରେ ଟିକେ ଚିନି ଦେଇଦେଲି କଲର୍ ପାଇଁ। ତାପରେ ଗୋଟା ମସଲା ଦେଇଦେଲି, ତାପରେ ପିଆଜ ଦେଇଦେଲି। ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେଇଗଲା, ଦେନ୍ ସେଥିରେ ମସଲା ଦେଇଦେଲି। ମସଲାକୁ ଭଲସେ କଷିଲି ଆଉ ତାପରେ ମ୍ୟାରିନେଟ୍ କରିଥିବା ମଟନ୍କୁ ଦେଇଦେଲି। ମଟନ୍ ମୋର ଅଧା ଅଧି କଷି ହେଲା ପରେ ଭାଜିକି ରଖିଥିବା ଆଳୁକୁ ଦେଇଦେଲି ଆଉ ସେଥିରେ ଟିକେ ଅମୃତଭଣ୍ଡା ଦେଲି, ମଟନ୍ ଟିକେ ଜଲ୍ଦି ସିଝିବାକୁ ଆଉ ସଫ୍ଟ ହେବାକୁ। ଦେନ୍ ସେଥିରେ ସବୁ ମସଲା ମସଲି ଦେଇ ସାରିଲା ପରେ କଷି ତ ହେଇଗଲାଣି। ଦେନ୍ ତାପରେ ପାଣି ଦେଇଦେଲି। ପାଣି ଯେତେବେଳେ ଫୁଟିଲାଣି, ସେଥିରେ ବନେଇକି ରଖିଥିବା ଗରମ ମସଲାକୁ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମଟନ୍ଟି ବନିଗଲା। ସାଙ୍ଗମାନେ, ମୁଁ ତ ଚାଲିଲି ଆଉ ଲେଟ୍ ନକରି ଖାଇବାକୁ। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲେ ସାଙ୍ଗମାନେ।